ପିଲାମାନେ ଇତିହାସ ଇତିହାସ ତିନୋଟି ଶବ୍ଦକୁ ନେଇ ଗଠିତ ହୋଇଛି, ଯଥା ଇତି ଯୁକ୍ତ ହ ଯୁକ୍ତ ଆସ। ଏହାର ଅର୍ଥ ହେଲା, ଇତିହାସର ଅର୍ଥ ହେଲା ଏହା ନିଶ୍ଚିତ ଥିଲା ବା ଘଟିଥିଲା, ଯାହା ଘଟିଛି, ଅତୀତରେ ଘଟିଛି, ନିଶ୍ଚିତ ଭାବେ ଘଟିଛି, ତାକୁ ଆମେ କହିବା ଇତିହାସ। ଗ୍ରୀସରେ ହିଷ୍ଟୋରି ଶବ୍ଦ ହିଷ୍ଟୋରିରୁ ଉଦ୍ଧୃତ, ବୁଝା ପଡ଼ୁଛି। ସୋ ହିଷ୍ଟୋରି ଶବ୍ଦ କେଉଁଠି ନିଆଯାଇଛି ପିଲେ? ଗ୍ରୀକ୍ ଶବ୍ଦ ହିଷ୍ଟୋରିରୁ ଉଦ୍ଧୃତ କରାଯାଇଛି, ମାନେ ନିଆଯାଇଛି, ଯାହାର ଅର୍ଥ ଅଟେ ପିଲେ ଗୋଟିଏ ଅତୀତ ଘଟଣା ବିଷୟରେ, ଗୋଟେ ଘଟଣା ଘଟିଯାଇଛି, ତା ବିଷୟରେ ଆମେ କ'ଣ କରିବା ନା ତା ବିଷୟରେ ଅନୁସନ୍ଧାନ କରିବା। ଅନୁସନ୍ଧାନ କରି କେମିତି ହେଇଥିଲା, କ'ଣ ହେଇଥିଲା, କେବେ ହେଇଥିଲା, ସେ ବିଷୟରେ ଅନୁସନ୍ଧାନ କରିବା ବା ଗବେଷଣା କରି ତାହାର ବିଷୟରେ କ୍ରମିକ ଭାବରେ ଲେଖିବା। କ୍ରମିକ ଭାବରେ ମାନେ କ'ଣ ପିଲେ? ପ୍ରଥମରୁ କେମିତି ହେଇଥିଲା, ତାପରେ କ'ଣ ହେଲା, ତାପରେ କ'ଣ ହେଲା, ସେ ଘଟଣା ବିଷୟରେ ପ୍ରଥମରୁ ଶେଷ ଯାଏଁ ପୁଙ୍ଖାନୁପୁଙ୍ଖ ଭାବେ ଯଦି ଲେଖିବା, ତାକୁ ଆମେ କହିବା ଇତିହାସ। ବୁଝା ପଡ଼ିଲା? ସୋ ହେରୋଡୋଟସଙ୍କୁ ଇତିହାସର ଜନକ ବା ପିତା କୁହାଯାଏ। କାହାକୁ କୁହାଯାଏ ପିଲେ? ହେରୋଡୋଟସଙ୍କୁ ଇତିହାସର ପିତା କୁହାଯାଏ। ସେ ତାଙ୍କରି ରଚିତ ପୁସ୍ତକରେ କ'ଣ କରିଥିଲେ ନା ଅତୀତର ବିଭିନ୍ନ ଘଟଣାବଳୀ ବିଷୟରେ ଲିପିବଦ୍ଧ କରିଥିଲେ ବା ଲେଖିଥିଲେ। ସୋ ଆମେ ବର୍ତ୍ତମାନ ଯାଏଁ ଦେଖିଲେ ପିଲେ ଇତିହାସ ତିନୋଟି ଶବ୍ଦକୁ ନେଇ ହେଇଛି, ଗଠିତ ହୋଇଛି, ଇତି, ହ ଓ ଆସ। ଏହାର ଅର୍ଥ ହେଲା ଯାହା ପୂର୍ବରୁ ବା ଅତୀତରେ ଘଟି ଯାଇଥିଲା, ଏହା ନିଶ୍ଚିତ ହେଇଥିଲା, ଘଟିଥିଲା, ନିଶ୍ଚୟ ଘଟିଥିଲା। ସୋ ପିଲାମାନେ କ'ଣ ଇତିହାସ ହିଷ୍ଟୋରି ଯେଉଁ ଶବ୍ଦ ଅଛି ଆମର ଇଂଲିଶରେ, ଇଂରାଜୀରେ, ସୋ ସେଇଟା କେଉଁଥିରୁ ଉଦ୍ଧୃତ ହେଇଛି ପିଲେ? ହିଷ୍ଟୋରି। ହିଷ୍ଟୋରି ଗୋଟେ ଗ୍ରୀକ୍ ୱାର୍ଡ଼। ସୋ ହେରୋଡୋଟସଙ୍କୁ କ'ଣ କୁହାଯାଏ ପିଲେ? ହେରୋଡୋଟସଙ୍କୁ ଇତିହାସର ପିତା କୁହାଯାଏ। ବର୍ତ୍ତମାନ ଦେଖିବା ପିଲେ, ଇଏ ହେଲେ ପିଲେ ହେରୋଡୋଟସ। ସୋ ହେରୋଡୋଟସଙ୍କୁ ଇତିହାସର ଜନକ ବା ପିତା କୁହାଯାଏ। ଆମେ ଇତିହାସ କ'ଣ ପାଇଁ ପଢ଼ିବା ପିଲେ? ଧରାଯାଉ ପୁରାତନ ସମୟରେ କିଛିଟା ଘଟିଯାଇଛି, ଆମେ ତାର ବିଷୟରେ ଜାଣିବାକୁ ଇଚ୍ଛୁକ ଅଟନ୍ତି ବା ତାର ବିଷୟରେ ଜ୍ଞାନ ଅର୍ଜିବାକୁ ଚାହୁଁଛନ୍ତି, ତାହେଲେ ଆମକୁ ଇତିହାସ ପଢ଼ିବାକୁ ପଡ଼ିବ। ସୋ ଆମେ ପୂର୍ବପୁରୁଷ ବିଷୟରେ ଜାଣିପାରିବା। କ'ଣ ହେଉଛି ପିଲେ? ଧରାଯାଉ ଏଗୁଡ଼ାକ ହେଉଛି ବିଭିନ୍ନ ପ୍ରକାର ପ୍ରସ୍ତର ଯୁଗର ଅସ୍ତ୍ର ଗୁଡ଼ାକ, ଏଗୁଡ଼ାକୁ ବ୍ୟବହାର କରି ଲୋକମାନେ କ'ଣ କରୁଥିଲେ ନା ପଶୁପକ୍ଷୀକୁ ମାରୁଥିଲେ। ମାରିକି ସେମାନଙ୍କର, ଦେଖ ଏମାନେ ଏ ଜାଗାରେ କେମିତି ସେମାନେ ମାରୁଛନ୍ତି, ସବୁ ଦଳବଦ୍ଧ ହୋଇକି ଗୋଟେ ହାତୀକୁ ଆକ୍ରମଣ କରିକି ମାରୁଛନ୍ତି। ଆଚ୍ଛା, ସେମାନେ କେଉଁଠି ରହୁଥିଲେ, କ'ଣ ଖାଉଥିଲେ, କ'ଣ ପିନ୍ଧୁଥିଲେ, ଏଗୁଡ଼ାକ ସବୁ ଅତୀତର ଘଟଣାବଳୀ ବିଷୟରେ ଆମକୁ ଜାଣିବା ପାଇଁ ବା ଜ୍ଞାନ ଅର୍ଜିବା ପାଇଁ ଆମକୁ ଇତିହାସ ପଢ଼ିବାକୁ ପଡ଼ିବ। ଧରାଯାଉ ପିଲେ ଆଗକୁ 100 ବର୍ଷ କି 200 ବର୍ଷ କି 500 ବର୍ଷ ହେଇଗଲା, ବର୍ତ୍ତମାନ ଆମେ ବଞ୍ଚନ୍ତି। ସୋ ଆମେ କ'ଣ ହେବ ପିଲେ, ଯେତେବେଳେ ଆଗକୁ ଯିବା ସେତେବେଳେ ଆମେ ଇତିହାସ ହେଇଯିବା। ଆମ ବିଷୟରେ ଆମର ଆଗାମୀ ପିଢ଼ି ପଢ଼େ, ଆମେ କ'ଣ ଖାଉଥିଲେ, କେମିତି ପିନ୍ଧୁଥିଲେ, କ'ଣ ସେମାନେ ଦେଖେ, ଓହୋ ଏମାନେ ପୂର୍ବ କାଳରେ ଲୋକମାନେ ପ୍ୟାଣ୍ଟ ସାର୍ଟ ପିନ୍ଧୁଥିଲେ, ଜିନ୍ସ ପ୍ୟାଣ୍ଟ ସାର୍ଟ ଏମିତି ପିନ୍ଧୁଥିଲେ। ସୋ ଏମାନେ କ'ଣ ଖାଉଥିଲେ, ଭାତ ଡାଲି ସବୁ ଖାଉଥିଲେ। ସୋ ସେମାନେ କ'ଣ କରିବେ ପିଲେ, ସେମାନେ ବିଭିନ୍ନ ପ୍ରକାର ଆଗକୁ ଯେତେବେଳେ ଆମମାନେ ସେତେବେଳେ ଇତିହାସ ହେଇଯାଇଥିବା ପିଲେ, ସୋ ସେଇଠି କ'ଣ କରିବେ ପିଲେ ନା ଆଗକୁ 500 ବର୍ଷ ପରେ ସେମାନେ ଆମ ବିଷୟରେ ପଢ଼ିବେ। ଆମେ କେମିତି ଚଳୁଥିଲେ, କେମିତି କଥାବାର୍ତ୍ତା, କେମିତି କାହାକୁ ବିଶ୍ୱାସ କରୁଥିଲେ, କେଉଁ ଭଗବାନ ପୂଜା କରୁଥିଲେ, କ'ଣ ବିଶ୍ୱାସ କରୁଥିଲେ, ମଲା ପରେ ଜନ୍ମ ଅଛି ନା ନାହିଁ, ମୃତ୍ୟୁ ଅଛି, ଆତ୍ମା ଅଛି ନା ନାହିଁ, ଏ ବିଷୟରେ ସବୁ ସେମାନେ ଆମ ବିଷୟରେ ସେମାନେ ପଢ଼ିବେ। ସୋ ତାକୁ ଆମେ କହିବା ପିଲେ ଇତିହାସ। ସୋ ଏଇଟା କହୁଛନ୍ତି ପିଲେ ଇତିହାସ ପଢ଼ିବାର
ଇତିହାସ କ'ଣ ପାଇଁ ପଢ଼ାଯାଏ ବୁଝା ପଡ଼ିଲା। ଏହାପରେ ଦେଖିବା ପିଲେ, ମୁଁ କିଛି ତୁମକୁ ଫଟୋ ଚିତ୍ର ଦେଖାଇ ପିଲେ ତୁମକୁ ଚିହ୍ନିବାକୁ ପଡ଼ିବ ଏହି ବିଶିଷ୍ଟ ବ୍ୟକ୍ତି ବା ସ୍ୱାଧୀନତା ସଂଗ୍ରାମୀ କିଏ। ଚିହ୍ନି ପାରୁଛ ପିଲେ? ବର୍ତ୍ତମାନ ଭଲ ଭାବରେ ତୁମେ ଚିହ୍ନି ପାରୁଥିବ, ଇଏ ହେଉଛନ୍ତି ଆମର ପ୍ରିୟର ବାପୁ ବା ମହାତ୍ମା ଗାନ୍ଧୀ। ଆଜିର ବିଷୟବସ୍ତୁ ପିଲେ, ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧୀଜୀଙ୍କ ଆବିର୍ଭାବ। ଆମର ଯେଉଁ ଭାରତମାନେ ଫ୍ରିଡ଼ମ୍ ଫାଇଟ୍ କରିଥିଲେ, ଜାତୀୟ ଆନ୍ଦୋଳନ କରିଥିଲେ, ନ୍ୟାସନାଲ୍ ଫ୍ରିଡ଼ମ୍ ଫାଇଟ୍, ସେଥିରେ ଗାନ୍ଧୀଜୀଙ୍କର ଆବିର୍ଭାବ କେବେ ହେଇଥିଲା, ତାଙ୍କର ଅବଦାନ କ'ଣ ଥିଲା, ତାଙ୍କର ଯେଉଁ ଆନ୍ଦୋଳନକୁ ଆସିଲେ ସିଏ, ତାଦ୍ୱାରା ଆମର ଆନ୍ଦୋଳନର ରୂପରେଖ କ'ଣ ହେଲା, ତାହା ବିଷୟରେ ଆଜି ଆମେ ପଢ଼ିବା ପିଲେ। ଏଠି ବର୍ଣ୍ଣନା କରାଯାଇଛି ପିଲେ, ପୃଥିବୀ ଇତିହାସ ପୃଷ୍ଠାରେ ଯେତେ ଜଣ ବିଶିଷ୍ଟ ବ୍ୟକ୍ତି ନାମ ଉଲ୍ଲେଖ ଅଛି, ସେମାନଙ୍କ ମଧ୍ୟରେ ମହାତ୍ମା ଗାନ୍ଧୀ ଅନ୍ୟତମ ବା ସର୍ବଶ୍ରେଷ୍ଠ ଆମେ କହିପାରିବା ପିଲେ। ତୁମେ ଗୁଗଲରେ ଯାଇକି ଯଦି ସର୍ଚ୍ଚ କରିବ ବେଷ୍ଟ 10 ଫ୍ରିଡ଼ମ୍ ଫାଇଟର, ତାହେଲେ ମହାତ୍ମା ଗାନ୍ଧୀଙ୍କ ନାମ ପିଲେ ପ୍ରଥମରେ ଆସିବ। ମହାତ୍ମା ଗାନ୍ଧୀ କେବଳ ଭାରତରେ ପରିଚିତ ନଥିଲେ, ସେ ସମଗ୍ର ବିଶ୍ୱରେ ପରିଚିତ ଥିଲେ। ସେ ବିଶ୍ୱର ସବୁଠାରୁ ଶ୍ରେଷ୍ଠ ଜନନାୟକ ଭାବରେ ପରିଚିତ। ବୁଝାପଡ଼ୁଛି? ପରିଚିତ। ଭାରତୀୟ ରାଜନୀତିରେ ମହାତ୍ମା ଗାନ୍ଧୀଙ୍କ ପ୍ରବେଶ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା। ମହାତ୍ମା ଗାନ୍ଧୀଙ୍କ ଯୋଗୁଁ ପିଲେ ଆମକୁ ଆମର ଭାରତ ସ୍ୱାଧୀନତାର ସ୍ୱାଦ ଚାଖିଥିଲା ପିଲେ। ଭାରତୀୟ ରାଜନୀତିରେ ମହାତ୍ମା ଗାନ୍ଧୀଙ୍କ ପ୍ରବେଶ ଯୋଗୁଁ ଆମର ଜାତୀୟ ଆନ୍ଦୋଳନ, ସ୍ୱାଧୀନତା ପାଇଁ ଯେଉଁ ଆନ୍ଦୋଳନ କରିଥିଲେ, ତାହା ନୂତନ ଦିଗକୁ ଗମନ କରିଥିଲା। ବର୍ତ୍ତମାନ ପଢ଼ିବା ପିଲେ ଗାନ୍ଧୀଜୀଙ୍କ ବିଷୟରେ। ଗାନ୍ଧୀଜୀଙ୍କ ପୁରା ନାମ ଥିଲା ପିଲେ ମୋହନ ଦାସ କରମଚାନ୍ଦ ଗାନ୍ଧୀ। ପୁରା ନାମ ଥିଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ସେ 1869 ଖ୍ରୀଷ୍ଟାବ୍ଦ ଅକ୍ଟୋବର 2 ତାରିଖରେ ଗୁଜରାଟର ପୋରବନ୍ଦର ନାମକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। କେବେ ଜନ୍ମଗ୍ରହଣ କରିଥିଲେ ପିଲେ? 1869 ଖ୍ରୀଷ୍ଟାବ୍ଦ 1869 ଅକ୍ଟୋବର 2 ଅକ୍ଟୋବର 1869। ବୁଝା ପଡ଼ିଲା ପିଲେ? କେଉଁଠି ଜନ୍ମ କରିଥିଲେ ପିଲେ? ନା ଗୁଜରାଟର ପୋରବନ୍ଦର ନାମ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ 1869। ଯେତେବେଳେ ତାଙ୍କୁ 13 ବର୍ଷ ହୋଇଥିଲା, ମାନେ 1882 ଖ୍ରୀଷ୍ଟାବ୍ଦରେ, ସେ କସ୍ତୁରବାଙ୍କୁ ବିବାହ କରିଥିଲେ। 1869ରେ ସେ ଜନ୍ମଗ୍ରହଣ କରିଥିଲେ, 1882 ଖ୍ରୀଷ୍ଟାବ୍ଦରେ ସେ କସ୍ତୁରବାଙ୍କୁ ବିବାହ କରିଥିଲେ। ଇଏ ହେଉଛି ପିଲେ ମହାତ୍ମା ଗାନ୍ଧୀଙ୍କର ପୈତୃକ ଘର। 1888 ଅକ୍ଟୋବର ମାସରେ ଗାନ୍ଧୀଜୀ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଯାତ୍ରା କଲେ। ବୁଝାପଡ଼ୁଛି ପିଲେ? ମାନେ ଯେତେବେଳେ ଗାନ୍ଧୀଜୀଙ୍କୁ 19 ବର୍ଷ ହୋଇଥିଲା, ସେତେବେଳେ ସିଏ କେଉଁଠି ଯାଇଥିଲେ ପିଲେ? ଇଂଲଣ୍ଡ। କ'ଣ ପାଇଁ ଯାଇଥିଲେ ପିଲେ? ନା ବାରିଷ୍ଟରୀ ପାଠ ପଢ଼ିବାକୁ ଯାଇଥିଲେ। ଜନ୍ମ କେବେ ହେଇଥିଲେ ପିଲେ? 1869 ଅକ୍ଟୋବର 2। 13 ବର୍ଷ ବୟସରେ ବିବାହ କଲେ। ବୁଝାପଡ଼ୁଛି? 1882 ଖ୍ରୀଷ୍ଟାବ୍ଦରେ ବିବାହ କଲେ। 1888 ଖ୍ରୀଷ୍ଟାବ୍ଦରେ ସେ ଇଂଲଣ୍ଡ ଯାତ୍ରା କଲେ। 1851 ଜୁନ୍ ମାସରେ ଶିକ୍ଷା ସମାପ୍ତି ପରେ ସେ ବାରିଷ୍ଟର ଭାବରେ ରାଜକୋଟ ଓ ବମ୍ବେରେ ଆଇନ ବ୍ୟବସାୟ କଲେ। 1851 ଖ୍ରୀଷ୍ଟାବ୍ଦରେ ସେ କ'ଣ କଲେ ପିଲେ? ଜୁନ୍ ମାସରେ ସିଏ ପଳେଇ ଆସିଲେ ଆମର ଭାରତ, ଶିକ୍ଷା ସମାପ୍ତ କରି ପଳେଇ ଆସିଲେ। ସେ କ'ଣ କଲେ? ରାଜକୋଟ, ଗୁଜରାଟରେ ଯେଉଁଟା ଅଛି, ରାଜକୋଟ ଓ ବମ୍ବେରେ ଆଇନ ବ୍ୟବସାୟ କଲେ। ଆଇନ ଓକିଲ ଭାବରେ କାମ କଲେ ପିଲେ। ଆଚ୍ଛା,
ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ଓକିଲ ରୂପେ ଏକ ମକଦ୍ଦମା ଲଢ଼ିବା ପାଇଁ ସେ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ଦେଖ ପିଲେ, ଦାଦା ଅବଦୁଲ୍ଲାଙ୍କର କ'ଣ ଥିଲା? ବ୍ୟବସାୟ ଥିଲା। ସେ ବ୍ୟବସାୟ କେଉଁଠି କରୁଥିଲେ? ନା ଦକ୍ଷିଣ ଆଫ୍ରିକାରେ ବ୍ୟବସାୟ କରୁଥିଲେ। ସେଠାରେ କ'ଣ ହେଲା ନା, ଯିଏ ଜର୍ଜ ଅଛନ୍ତି ସିଏ କହିଲେ କି ତୁମର କେସ୍ ଲଢ଼ିବା ପାଇଁ ଗୋଟିଏ ଓକିଲ ଦରକାର। ସେ ଓକିଲ କ'ଣ ହେଇଥିବା ଦରକାର? ନା ଗୁଜୁରାଟୀ ଭାଷା ଜାଣିଥିବାକୁ ପଡ଼ିବ, ଗୁଜୁରାଟରେ ଟ୍ରାନ୍ସଲେଟ୍ କରିପାରୁଥିବାକୁ ପଡ଼ିବ। ସେଥିପାଇଁ ସିଏ କ'ଣ କଲେ? ଦାଦା ଅବଦୁଲ୍ଲା ନା ମହାତ୍ମା ଗାନ୍ଧୀଙ୍କୁ ନେଇକି ଗଲେ। ବୁଝାପଡ଼ୁଛି, ସେ ଦୁଇଟାକ ଜାଣିଥିଲେ, ଇଂରାଜୀ ବି ଜାଣିଥିଲେ, ତା ସହିତ ସେ ଗୁଜୁରାଟୀ ଭାଷା ବି ଜାଣିଥିଲେ। ସେ କେଉଁଠି ଗଲେ ପିଲେ? ଦାଦା ଅବଦୁଲ୍ଲାଙ୍କ ସହିତ ନାଟାଲ ନାମକ, ନାଟାଲ କେଉଁଠି ଅଛି ପିଲେ? ଦକ୍ଷିଣ ଆଫ୍ରିକାର ନାଟାଲକୁ ଯାଇଥିଲେ। 1851 ଜନ୍ମ କେବେ ହେଇଥିଲେ? 1869 ଖ୍ରୀଷ୍ଟାବ୍ଦ ଅକ୍ଟୋବର 2। 1882 ଖ୍ରୀଷ୍ଟାବ୍ଦରେ ସେ ବିବାହ କରିଥିଲେ କସ୍ତୁରବା ଗାନ୍ଧୀଙ୍କୁ। 1888 ଖ୍ରୀଷ୍ଟାବ୍ଦରେ ସେ ଯାଇଥିଲେ ବ୍ୟାରିଷ୍ଟର ପାଠ ପଢ଼ିବାକୁ ଇଂଲଣ୍ଡ। 1891 ଜୁନ୍ ମାସରେ ସେ ପ୍ରତ୍ୟାବର୍ତ୍ତନ କରିଥିଲେ ଭାରତକୁ। ରାଜକୋଟ ଓ ବମ୍ବେରେ ଆଇନ ବ୍ୟବସାୟ କରିଥିଲେ। ଆଚ୍ଛା, ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ସେ କାହା ସହିତ ଯାଇଥିଲେ ପିଲେ? ଦାଦା ଅବଦୁଲ୍ଲାଙ୍କ ସହିତ ଗମନ କରିଥିଲେ। ଇଏ ହେଉଛି ପିଲେ ଫଟୋଚିତ୍ର କାହାର? ନା ମହାତ୍ମା ଗାନ୍ଧୀ ଓ ଦାଦା ଅବଦୁଲ୍ଲାଙ୍କ। ସେ ଏହି ଦାଦା ଅବଦୁଲ୍ଲାଙ୍କର ପ୍ରଥମେ କେସ୍ ଲଢ଼ିଥିଲେ। ଆଚ୍ଛା ପିଲେ, ଏଇଟା ହେଉଛି ପିଲେ ବହୁତ ତମେ ଇମ୍ପୋର୍ଟାଣ୍ଟ। ଶ୍ୱେତାଙ୍ଗ ଇଂରେଜମାନେ, ଯେଉଁମାନେ ଗୋରା ଇଂରେଜମାନେ ଗୋରା, ଶ୍ୱେତାଙ୍ଗ ଇଂରେଜମାନଙ୍କ ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ କୃଷ୍ଣାଙ୍ଗ ଆଫ୍ରିକୀୟଙ୍କ ସହ ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟମାନେ ବିଭିନ୍ନ ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ। ସେ କହୁଛନ୍ତି ପିଲେ, ଶ୍ୱେତାଙ୍ଗ ଇଂରେଜମାନେ ଗୋରା ଥିଲେ। ସେମାନେ କ'ଣ କରୁଥିଲେ? ଦକ୍ଷିଣ ଆଫ୍ରିକାର ଯେଉଁ କଳା ଲୋକ ଗୁଡ଼ା ରହୁଥିଲେ, କୃଷ୍ଣାଙ୍ଗ ଆଫ୍ରିକୀୟ, ସେମାନଙ୍କ ସହିତ ଏ ଯେଉଁ ଇଂରେଜମାନେ କ'ଣ କରୁଥିଲେ? ବର୍ଣ୍ଣ ବୈଷମ୍ୟ ନୀତି ହେଲା, କଳା ଗୋରା ଭେଦଭାବ ଦେଖୁଥିଲେ। ସେମାନଙ୍କ ସହିତ ଇଂରେଜମାନେ ଭାରତୀୟମାନଙ୍କୁ ବି ବିଭିନ୍ନ ଅକଥନୀୟ ଅତ୍ୟାଚାର କରୁଥିଲେ। ସେଠାରେ ଭାରତୀୟମାନଙ୍କର, ଦେଖ ପିଲେ, ଏଇଟା ଆମେ ପଢ଼ିବା, ଏ ମନ ଦେଇ ଶୁଣ। ସେଠାରେ କ'ଣ ହେଉଥିଲା? ସେଠାରେ ଭାରତୀୟମାନଙ୍କୁ ଭୋଟ ଦାନର ଅଧିକାର ନଥିଲା। ଭୋଟ ଦେବାକୁ ସେମାନଙ୍କୁ ଅଧିକାର ନଥିଲା। ସେମାନେ କ'ଣ କରୁଥିଲେ? ସେମାନଙ୍କୁ ସେମାନଙ୍କର ନାମ ପଞ୍ଜୀକରଣ କରି ନିର୍ବାଚନ କରିଦେବାକୁ ପଡ଼ୁଥିଲା। ସେମାନେ ଭୋଟ ଦେଉନଥିଲେ, ମାତ୍ର ଯେଉଁ ଭୋଟ ହେବ ସେଥିପାଇଁ ସେମାନେ କ'ଣ କରୁଥିଲେ? ନା ନିର୍ବାଚନ କର ଦେଉଥିଲେ। ନିଜର ନାମ ପଞ୍ଜୀକରଣ କରୁଥିଲେ, ଭୋଟ ଦେଉନଥିଲେ, କିନ୍ତୁ କର ଦେଉଥିଲେ। ନିର୍ବାଚନ ଲାଗି କର ଦେଉଥିଲେ। ସେମାନଙ୍କ ବସତି ସ୍ଥାପନ ପାଇଁ ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶ ସ୍ଥାନ ଉଦ୍ଦିଷ୍ଟ କରାଯାଇଥିଲା। ସେମାନଙ୍କୁ କ'ଣ ହେଇଥିଲା ପିଲେ? ନା ଅସ୍ୱାସ୍ଥ୍ୟକର ପରିବେଶରେ ସେମାନଙ୍କର ଘର ଦିଆହେଉଥିଲା। ସେମାନଙ୍କୁ ଅତୀବ ଗଳି ରାସ୍ତା, ଛୋଟିଆ ରାସ୍ତା ଥିବ, ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶରେ ସେମାନଙ୍କୁ ଘର ଦିଆଯାଇଥିଲା। ରାତି 9ଟା ପରେ ସେମାନଙ୍କୁ ବାହାରକୁ ବାହାରିବାକୁ ଦିଆଯାଉନଥିଲା, କିମ୍ବା ସାଧାରଣ ଜନତାଙ୍କ ପାଇଁ ଉଦ୍ଦିଷ୍ଟ ଚଲା ରାସ୍ତା ମଧ୍ୟ ସେ ବ୍ୟବହାର କରିପାରୁନଥିଲେ। ଏହି କୃଷ୍ଣାଙ୍ଗ ଆଫ୍ରିକା ସହ ଭାରତୀୟମାନେ ବି ଏହି ଅସୁବିଧାର ବା ବର୍ଣ୍ଣ ବୈଷମ୍ୟ ନୀତିର ଶିକାର ହେଉଥିଲେ। ସେମାନେ ରେଳଗାଡ଼ିର ପ୍ରଥମ ବା ଦ୍ୱିତୀୟ ଶ୍ରେଣୀ କୋଠରୀରେ ଯାତ୍ରା କରିପାରୁନଥିଲେ। ବୁଝା ପଡ଼ିଲା ପିଲେ? ଆଉ ଥରେ ମୁଁ କହିଦେଉଛି, ଦେଖ ପିଲେ, ଶ୍ୱେତାଙ୍ଗ ଇଂରେଜମାନେ କ'ଣ କରୁଥିଲେ? ନା ଦକ୍ଷିଣ ଆଫ୍ରିକାରେ ରହୁଥିବା କଳା କୃଷ୍ଣାଙ୍ଗ ଆଫ୍ରିକୀୟମାନେ, କଳା କଲର ଯେଉଁ ଥିଲେ ପିଲେ, ସେମାନଙ୍କୁ କ'ଣ କରୁଥିଲେ? ସେମାନେ ପିଲେ ଅତ୍ୟାଚାର କରୁଥିଲେ। ତା ସହିତ ଭାରତୀୟମାନଙ୍କୁ ବି ଅତ୍ୟାଚାର କରୁଥିଲେ। କ'ଣ ଅତ୍ୟାଚାର କରୁଥିଲେ? ସେମାନଙ୍କୁ ଭୋଟ ଦେବାକୁ ଅଧିକାର ଦେଇନଥିଲେ। ସେମାନେ ତାଙ୍କ ନାମ ପଞ୍ଜୀକରଣ କରୁଥିଲେ, ଭୋଟ ପାଇଁ କର ଦେଉଥିଲେ, କିନ୍ତୁ ଭୋଟ ଦେଉନଥିଲେ। ସେମାନଙ୍କ ବସତି ଜନାକୀର୍ଣ୍ଣ ଏବଂ ଅସ୍ୱାସ୍ଥ୍ୟକର ପରିବେଶରେ ଥିଲା। ରାତି 9ଟାରେ ବାହାରକୁ ବାହାରି ପାରୁନଥିଲେ, କିମ୍ବା ସାଧାରଣ ଜନତାଙ୍କ ପାଇଁ ଉପଲବ୍ଧ ଚଲା ରାସ୍ତା ବ୍ୟବହାର କରୁନଥିଲେ। ତତ୍ସହିତ ସେମାନେ ରେଳଗାଡ଼ିର ପ୍ରଥମ ବା ଦ୍ୱିତୀୟ ଶ୍ରେଣୀ କୋଠରୀରେ ଯାତ୍ରା କରିପାରୁନଥିଲେ।
ଏ 5ଟା ପଏଣ୍ଟ ତୁମକୁ ମନେ ରଖିବାକୁ ପଡ଼ିବ ପିଲେ। ବୁଝା ପଡ଼ୁଛି ପିଲେ? ମୋର ଟିକେ ଟିକେ ମଝିରେ ମଝିରେ ଇଂଲିଶ ଯାଉଛି ପିଲେ, ମୁଁ ଇଂରେଜୀରେ ପଢ଼ୁଥିଲି ତ ସେଥିପାଇଁ ବର୍ତ୍ତମାନ ଚେଷ୍ଟା କରି ତୁମକୁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଆରେ ଯେମିତି ବୁଝେଇ ପାରିବି। କ'ଣ ହେଲା ପିଲେ, ଆଉ ଥରେ ମୁଁ କହିଦେଉଛି, ସେ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ ମନେ ରଖ। ସେମାନଙ୍କୁ ଭୋଟ ଦାନର ଅଧିକାର ନଥିଲା, ନାମ ପଞ୍ଜୀକରଣ କରୁଥିଲେ, ଭୋଟ ପାଇଁ କର ଦେଉଥିଲେ କିନ୍ତୁ ଭୋଟ ଦେଇପାରୁନଥିଲେ ବା ମତଦାନ ସାବ୍ୟସ୍ତ କରିପାରୁନଥିଲେ। ବସତି ସେମାନେ ଯେଉଁଠି ବାସ କରୁଥିଲେ, ସେମାନଙ୍କ ଘର ଜନାକୀର୍ଣ୍ଣ ଗଳିକନ୍ଦି ଅସ୍ୱାସ୍ଥ୍ୟକର ପରିବେଶରେ ଥିଲା। ରାତି 9ଟାରେ ବାହାରକୁ ବାହାରି ପାରୁନଥିଲେ ଓ ସାଧାରଣ ଜନତା ପାଇଁ ପାଦ ଚଲା ରାସ୍ତା ବ୍ୟବହାର କରିପାରୁନଥିଲେ। ସେମାନେ ରେଳଗାଡ଼ି ଯେଉଁ ଯାଉଥିଲେ, ସେ ରେଳଗାଡ଼ିର ପ୍ରଥମ ବା ଦ୍ୱିତୀୟ ଶ୍ରେଣୀ, ଫାର୍ଷ୍ଟ କ୍ଲାସ୍ ସେକେଣ୍ଡ କ୍ଲାସ୍ କମ୍ପାର୍ଟମେଣ୍ଟରେ ସେମାନେ ଯାଇପାରୁନଥିଲେ। ବୁଝା ପଡ଼ିଲା ପିଲେ? 5ଟା ହେଉଛି ସେମାନଙ୍କର ବର୍ଣ୍ଣ ବୈଷମ୍ୟ ଯୋଗୁଁ ଅତ୍ୟାଚାର କରୁଥିଲେ। ବ୍ୟବସାୟୀ, ବଣିକ, ଜାହାଜ ମାଲିକ, ଶ୍ରମିକ ଓ ଶ୍ୱେତାଙ୍ଗମାନଙ୍କୁ କୁଲି ବୋଲି ସମ୍ବୋଧନ କରୁଥିଲେ। କ'ଣ ବୋଲି ସମ୍ବୋଧନ କରୁଥିଲେ ପିଲେ? କୁଲି ବୋଲି ସମ୍ବୋଧନ କରୁଥିଲେ ଓ ନିଚ ଦୃଷ୍ଟିରେ ଦେଖୁଥିଲେ। ଏଇ ଯେଉଁ ଶ୍ୱେତାଙ୍ଗ, ବୁଝାପଡ଼ୁଛି ପିଲେ? ଶ୍ୱେତାଙ୍ଗ ଇଂରେଜମାନେ କ'ଣ କରୁଥିଲେ? ବ୍ୟବସାୟୀ, ବଣିକ, ଜାହାଜ ମାଲିକ, ଶ୍ରମିକ ଓ ଶ୍ୱେତାଙ୍ଗମାନେ କୁଲି ବୋଲି ସମ୍ବୋଧନ କରୁଥିଲେ ଓ ନିଚ ଦୃଷ୍ଟିରେ ଦେଖୁଥିଲେ। ବୁଝାପଡ଼ୁଛି? ଗାନ୍ଧିଜୀଙ୍କୁ ସେମାନେ କ'ଣ କରୁଥିଲେ ନା, କଚେରୀ ଭିତରେ ଯଦି କୋର୍ଟ ଭିତରକୁ ଗଲେ ସେମାନେ ପଗଡ଼ି କାଢ଼ିକି ଦେବାକୁ କହୁଥିଲେ, ତୁମେ ପଗଡ଼ି ପିନ୍ଧିକି ଯାଇପାରିବ ନାହିଁ। ଥରେ ସେ ରାତି 9ଟାରେ ପାଦଚଲା ରାସ୍ତାରେ ଚାଲୁଥିବାରୁ ପୋଲିସ ଆକ୍ରମଣ ଶିକାର ହୋଇଥିଲେ। ପୋଲିସ ଆକ୍ରମଣ ଶିକାର ହୋଇଥିଲେ କିଏ? ଗାନ୍ଧିଜୀ। ବୁଝାପଡ଼ିଲା? ସେ ଯେଉଁ ହୋଟେଲକୁ ଗଲେ ସେ ହୋଟେଲରେ ସେମାନଙ୍କୁ ରହିବାକୁ ଗାନ୍ଧିଜୀଙ୍କୁ କୋଠରୀ ଦେଲେ ନାହିଁ। ଦିନେ ନା କ'ଣ ହେଇଛି ନା, ମହାତ୍ମା ଗାନ୍ଧୀ ରେଳଗାଡ଼ିର ଫାର୍ଷ୍ଟ କ୍ଲାସ୍ କମ୍ପାର୍ଟମେଣ୍ଟରେ ଯାତ୍ରା କରୁଥିଲେ। ପ୍ରଥମ ଶ୍ରେଣୀ କୋଠରୀରେ ଯାତ୍ରା କରୁଥିବା ସମୟରେ ତାଙ୍କର ଜଣେ ଶ୍ୱେତାଙ୍ଗ ସହଯାତ୍ରୀ, ତାଙ୍କ ସହିତ ଯିଏ ଯାଉଥିଲେ ଶ୍ୱେତାଙ୍ଗ ଇଂରେଜ ଶ୍ୱେତାଙ୍ଗ ସହଯାତ୍ରୀ, ସେ କ'ଣ କଲେ, ଯାଇ କମ୍ପ୍ଲେନ୍ କଲେ। ସେ ଯେଉଁ ରେଳଗାଡ଼ିରେ ଗାର୍ଡ଼ ଥିଲେ ଆଉ ପୋଲିସ ଥିଲେ, ସେ ଯାଇକରି ମହାତ୍ମା ଗାନ୍ଧୀଙ୍କ ନାଁରେ କମ୍ପ୍ଲେନ୍ ଦେଲେ, ଦେଖ ଏ ଗୋଟା ଆସିକି କଳା ଲୋକଟା ଆମର ଗାଡ଼ିରେ ଫାର୍ଷ୍ଟ କ୍ଲାସ୍ରେ ବସି ପଡ଼ିଛି। ଏହାଦ୍ୱାରା କ'ଣ ହେଲା, ସେ ଗାର୍ଡ଼ ଓ ପୋଲିସ ଗାନ୍ଧିଜୀଙ୍କର କ'ଣ କଲେ ନା, ଜିନିଷ ସହିତ ଗାନ୍ଧିଜୀଙ୍କୁ ଠେଲି ବାହାର କରିଦେଲେ। ଏହି ଅତ୍ୟାଚାର ଗାନ୍ଧୀଙ୍କୁ ମର୍ମାହତ କରିଥିଲା ଓ ତାଙ୍କ ମନରେ ଗୋଟିଏ ବିଦ୍ରୋହର ଅଗ୍ନି ସ୍ଫୁରିତ ହୋଇଥିଲା। ଏହି ଘଟଣା ଯୋଗୁଁ ଗାନ୍ଧୀ, ଦେଖ ପିଲେ ଏଇଠି କ'ଣ ହେଇଛି ନା, ତାଙ୍କୁ ବାହାର କରିଦେଇଛନ୍ତି। ବୁଝା ପଡ଼ୁଛି? ତାପରେ କ'ଣ ହେଲା ପିଲେ, ଶ୍ୱେତାଙ୍ଗମାନଙ୍କର ବ୍ୟବହାର କ'ଣ ହେଲା, ବହୁତ ବ୍ୟଥିତ କଲା। ଗାନ୍ଧିଜୀଙ୍କ ମନରେ ବିଦ୍ରୋହର ନିଆଁ ଉଠିଲା। ସେ ବିଦ୍ରୋହ ଉଠିଲା, ଗାନ୍ଧିଜୀଙ୍କ ମନ ବିଦ୍ରୋହ ଉଠିଲା। ସେ କ'ଣ କଲେ ନା, ବହୁତ ହେଇଗଲା, ଆଉ ସହି ହେବନି। ବର୍ତ୍ତମାନ ସେ କ'ଣ କଲେ, ସେଠାରେ ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ ଗାନ୍ଧିଜୀ 1894ରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ କଲେ। ସେ ଦେଖିଲେ ଯେତେବେଳେ ବହୁତ ଅକଥନୀୟ ଅତ୍ୟାଚାର ହେଉଛି, ତୁମ ଉପରେ ଅକଥନୀୟ ଅତ୍ୟାଚାର କଲେ କ'ଣ କରିବ ପିଲେ, ତୁମ ମନ ପୁରା ତୁମେ ରାଗିଯିବ। ସିଏ କ'ଣ କଲେ ପିଲେ ନା, ଗାନ୍ଧିଜୀ କ'ଣ କଲେ, ତାଙ୍କ ମନରେ ବିଦ୍ରୋହ ଉଠିଲା, ନା ଆଉ ସମ୍ଭାଳି ହେଲାନି, ଏଥର ବହୁତ କିଛି ହେଇଗଲା, ଆଉ ଏଥର ସହିବାନି। ସେ କ'ଣ କଲେ, ଭାରତୀୟମାନଙ୍କୁ ନେଇକରି ଗୋଟେ ରାଜନୈତିକ, ତାଙ୍କ ମନରେ, ଅନ୍ୟ ଭାରତୀୟମାନଙ୍କର ମନରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ ଗୋଟେ ସଂସ୍ଥା ଗଢ଼ିଲେ। 1894, ଯେତେବେଳେ ଗାନ୍ଧିଜୀଙ୍କୁ 25 ବର୍ଷ ହୋଇଥିଲା। ଜନ୍ମ କେବେ ହେଇଥିଲେ ପିଲେ? 1869। ବିବାହ 1882। ତୁମ ଇଂଲଣ୍ଡ ଗଲେ ପିଲେ, ବୁଝା ପଡ଼ୁଛି, 1888। ପ୍ରତ୍ୟାବର୍ତ୍ତନ କଲେ 1891। ବୁଝା ପଡ଼ୁଛି ପିଲେ? 1894 ଖ୍ରୀଷ୍ଟାବ୍ଦରେ ସେ କ'ଣ କଲେ, ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କଲେ। ନାଁ କ'ଣ ପିଲେ? ନାଟାଲ ଭାରତୀୟ କଂଗ୍ରେସ, ଯେଉଁଟା ଇଂଲିଶରେ କହୁଛନ୍ତି ପିଲେ ନାଟାଲ ଇଣ୍ଡିଆନ୍ କଂଗ୍ରେସ। ବୁଝା ପଡ଼ୁଛି? ରାଜନୈତିକ ଇଏ କଲେ ପିଲେ, ତାର ନାଁ ହେଉଛି ଅନୁଷ୍ଠାନ। ସେ ଅନୁଷ୍ଠାନର ନାଁ କ'ଣ ପିଲେ ଦେଲେ? ନାଟାଲ ଭାରତୀୟ କଂଗ୍ରେସ। ଅନୁଷ୍ଠାନ ଗଠନ କଲେ
ଶ୍ଵେତାଙ୍ଗମାନେ ଯେଉଁ ଅତ୍ୟାଚାର କରୁଛନ୍ତି, କ'ଣ କ'ଣ ଅତ୍ୟାଚାର କରୁଛନ୍ତି ସେଇଟା ଜଣାଇବା ପାଇଁ, କେମିତି ଅତ୍ୟାଚାର କରୁଛନ୍ତି ତାହା ବିଷୟରେ ଜଣାଇବା ପାଇଁ ସେ ଗୋଟେ ସମ୍ବାଦପତ୍ର ପ୍ରକାଶନ କଲେ। ତା'ର ନାଁ ଦେଲେ ଇଣ୍ଡିଆନ୍ ଓପିନିଅନ୍। ଏହାର ଅର୍ଥ ହେଉଛି ବୋଲେ ଭାରତୀୟଙ୍କ ମତ। ବୁଝାପଡ଼ୁଛି। 1854ରେ ନାଟାଲ ଭାରତୀୟ କଂଗ୍ରେସ ଗଠନ କରିଥିଲେ। ସେ ଖବରକାଗଜ ନାଁ କ'ଣ ଥିଲା? ଇଣ୍ଡିଆନ୍ ଓପିନିଅନ୍। ଇଏ ହେଉଛି ପିଲେ ନାଟାଲ ଭାରତୀୟ କଂଗ୍ରେସ ଆଉ ତା'ର ପ୍ରତିନିଧିମାନେ। ଇଏ ହେଉଛନ୍ତି ପିଲେ ଆମର ପ୍ରିୟ ବାପୁ। ଇଂରେଜମାନଙ୍କ ବିରୋଧରେ ସଂଗ୍ରାମ କରିବା ନିମନ୍ତେ ଗାନ୍ଧୀଜୀ ନେତୃତ୍ୱ ନେଲେ। ସେଇଠି କ'ଣ ହେଲା ନା ଗାନ୍ଧୀଜୀ ଲିଡ଼ର ହୋଇକି ରହିଲେ। ବୁଝାପଡ଼ୁଛି। ଆଚ୍ଛା, ଯଦି ସଂଗ୍ରାମ କରିବାକୁ ଅଛି ପିଲେ ତାହେଲେ କ'ଣ ଦରକାର? ନିଶ୍ଚୟ ହାତ ହତିଆର ଦରକାର, ଗୋଳା ବାରୁଦ ଦରକାର। ବୁଝାପଡ଼ୁଛି। ଅସ୍ତ୍ର ଦରକାର। ଆମକୁ କ'ଣ ଦରକାର ପିଲେ? ଅସ୍ତ୍ର ଦରକାର। ସିଏ କ'ଣ କଲେ ପିଲେ ନା ସତ୍ୟାଗ୍ରହ ନାମକ ଗୋଟେ ଅସ୍ତ୍ର ତିଆରି କଲେ। ବୁଝାପଡ଼ୁଛି। ସେ ଅସ୍ତ୍ରର ନାଁ କ'ଣ ଥିଲା? ସତ୍ୟାଗ୍ରହ। ସେ ସତ୍ୟାଗ୍ରହ କେଉଁଥିରୁ ତିଆରି ହେଇଥିଲା ପିଲେ? ସତ୍ୟ ଓ ଅହିଂସା। ବୁଝାପଡ଼ୁଛି। ସତ୍ୟ ଓ ଅହିଂସାକୁ ନେଇକି ସେ ଗୋଟେ ଅସ୍ତ୍ର ତିଆରି କଲେ। ତା ନାଁ ଦେଲେ ସତ୍ୟାଗ୍ରହ। ନୂତନ ଅସ୍ତ୍ର ସତ୍ୟାଗ୍ରହର ପ୍ରବର୍ତ୍ତନ କଲେ। ବୁଝାପଡ଼ୁଛି ପିଲେ। ସତ୍ୟ ଓ ଅହିଂସା ଉପରେ ଆଧାରିତ ନୂତନ ଅସ୍ତ୍ର ସତ୍ୟାଗ୍ରହର ପ୍ରବର୍ତ୍ତନ କଲେ, ଚଳାଇଲେ। 1906 ଖ୍ରୀଷ୍ଟାବ୍ଦରେ, ବୁଝାପଡ଼ୁଛି ପିଲେ, 1906 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଦକ୍ଷିଣ ଆଫ୍ରିକା ସରକାର ଏକ ଆଇନ ପ୍ରଣୟନ କଲେ, ଗୋଟେ ନୂଆ ନିୟମ କଲେ ପିଲେ। ନା କ'ଣ? ନା ଭାରତୀୟମାନେ କ'ଣ କରିବେ? ନିଜର ଥମ୍ବ ଇମ୍ପ୍ରେସନ୍ ଦେବେ, ଆଙ୍ଗୁଳିର ଛାପ। ଆମର ଯେମିତି ଆଜିକାଲି ଭୋଟର ଆଇ ଡି, ଆଧାର କାର୍ଡ଼ ରହିଛି ପିଲେ, ସେଠି ଯେମିତି ଆମେ ଆଙ୍ଗୁଳି ଛାପ ଦେଉଛନ୍ତି, ଏଠି ବି ସେ କ'ଣ କଲେ? 1906 ଖ୍ରୀଷ୍ଟାବ୍ଦରେ ଗୋଟେ ନିୟମ କଲେ ଇଂରେଜ ସରକାର। ନା ଯେତେ ଭାରତୀୟ ଅଛନ୍ତି ସମସ୍ତଙ୍କୁ ଆଙ୍ଗୁଳି ଛାପ ଥିବା ଗୋଟେ ପଞ୍ଜୀକୃତ ପ୍ରମାଣପତ୍ର ମିଳିବ। ବୁଝାପଡ଼ୁଛି। ରେଜିଷ୍ଟ୍ରେସନ୍, ତୁମକୁ ଗୋଟେ ରେଜିଷ୍ଟ୍ରେସନ୍ କରିଥିବ, ତା'ର ପ୍ରମାଣପତ୍ର ତୁମକୁ ଗୋଟେ ସାର୍ଟିଫିକେଟ୍ ମିଳିବ। ସେ ସାର୍ଟିଫିକେଟ୍ଟା କ'ଣ ପଡ଼ିବ ପିଲେ? ପଞ୍ଜୀକୃତ ପ୍ରମାଣପତ୍ରକୁ ସବୁ ସମୟରେ ନିଜ ସହିତ ବହନ କରିବା ବାଧ୍ୟତା, କମ୍ପଲସରି ତୁମେ ଧରିକି ସେଇଟା ଯିବ ପିଲେ। ବୁଝାପଡ଼ୁଛି। କେବେ ହେଇଥିଲା ପିଲେ? 1906। 1906ରେ ଦକ୍ଷିଣ ଆଫ୍ରିକା ସରକାର କ'ଣ କରିଥିଲେ? ନା ଭାରତୀୟମାନଙ୍କର ଅଙ୍ଗୁଳିର ଛାପ, ନିଜ ଅଙ୍ଗୁଳିର ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ର ଜାରି କଲେ। ତା ସହିତ ସେ ପଞ୍ଜୀକୃତ ପ୍ରମାଣପତ୍ର ବାଧ୍ୟତାମୂଳକ ତୁମେ ରଖିବାକୁ ବାଧ୍ୟ। ଗାନ୍ଧୀଜୀ କ'ଣ କଲେ? ଉକ୍ତ ଆଇନ ବିରୋଧରେ ଆନ୍ଦୋଳନ କଲେ। ସେ କହିଲେ ନା, ଏହା ସହି ହେବନି। ଏହି ଆନ୍ଦୋଳନରେ ପ୍ରଥମେ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରିଥିଲେ। ବୁଝାପଡ଼ୁଛି ପିଲେ। ସତ୍ୟାଗ୍ରହରେ କ'ଣ ସେ କରିଥିଲେ? ନା ସତ୍ୟ ଓ ଅହିଂସା। ସତ୍ୟ, ଅହିଂସା, ହିଂସା ନାହିଁ ପିଲେ, ଅହିଂସା, ନନ୍ ଭାয়োଲେନ୍ସ। ତାର ନାଁ କ'ଣ ଦେଇଥିଲେ ପିଲେ? ସତ୍ୟ ଅହିଂସା ମିଶେଇକି ଯେଉଁ ଅସ୍ତ୍ର ତିଆରି ହେଲା ତା ନାଁ ହେଲା ସତ୍ୟାଗ୍ରହ। ଫାଷ୍ଟରେ 1906ରେ କରିଥିଲେ ପିଲେ। ବୁଝାପଡ଼ୁଛି। ପ୍ରୟୋଗ କରିଥିଲେ। ସେ 1906 ସେପ୍ଟେମ୍ବର 11ରେ ଜୋହାନ୍ସବର୍ଗର ଏମ୍ପାୟାର ଥିଏଟର, ବୁଝାପଡ଼ୁଛି ପିଲେ, 1906 ସେପ୍ଟେମ୍ବର 11ରେ ଜୋହାନ୍ସବର୍ଗର ଏମ୍ପାୟାର ଥିଏଟର ଠାରେ ଅନୁଷ୍ଠିତ ଏକ ସାଧାରଣ ସଭାରେ ଉପସ୍ଥିତ ଥିବା ଭାରତୀୟମାନେ ଏହି କଳା ଆଇନକୁ ଅମାନ୍ୟ କରିବା ପାଇଁ ଦୃଢ଼ ସଂକଳ୍ପ ନେଲେ। 1906ରେ କ'ଣ ହେଲା? 1906 ସେପ୍ଟେମ୍ବରରେ ସେଠାରେ ଥିବା ଭାରତୀୟମାନେ କ'ଣ କଲେ? ନା, ଏହି କଳା ଆଇନକୁ ଆଉ ଆମେ ମାନିବୁନି। କଳା ଆଇନର ଅର୍ଥ ନୁହେଁ ପିଲେ ଆଇନଟା କଳା ଥିବ। କଳା ଆଇନର ଅର୍ଥ ହେଉଛି ବେଆଇନ। ଯେଉଁ ଆଇନ ନିୟମ ନ ହୋଇ ବେନିୟମ ହୁଏ ତାକୁ ଆମେ କହିବା କଳା ଆଇନ। ଅମାନ୍ୟ ପାଇଁ ଦୃଢ଼ ସଂକଳ୍ପ ନେଲେ। ସବୁ ଭାରତୀୟମାନେ କ'ଣ କଲେ? ନା, ଆମେ ଏହା ମାନିବାନି, ଏହାକୁ ଆମେ ଦୃଢ଼ ଭାବରେ ବିରୋଧ କରିବା। ତାପରେ କ'ଣ ହେଲା ପିଲେ? ନା, ସବୁ ଯେତେ ସବୁ ଆନ୍ଦୋଳନକାରୀଙ୍କୁ କ'ଣ କଲେ? ସରକାର ନେଇକି ବନ୍ଦୀ କଲେ। ଗାନ୍ଧୀଙ୍କୁ ଜୋହାନ୍ସବର୍ଗରେ ବନ୍ଦୀ କରାଗଲା। ଇଂରେଜ ସରକାର ଭାବିଥିଲେ ବନ୍ଦୀ କରିଦେଲେ ସବୁ କ'ଣ ହେବ? ନା, ଏ ଯେଉଁ ଆନ୍ଦୋଳନଟା ପ୍ରଶମିତ ହୋଇଯିବ। କିନ୍ତୁ ତାହା ହେଲା ନାହିଁ। ତାହା ଆହୁରି ଅଧିକ ଭାରତୀୟଙ୍କୁ କ'ଣ କଲା? ଆଇନ ଅମାନ୍ୟ ପାଇଁ ପ୍ରରୋଚିତ କଲା। ବୁଝାପଡ଼ୁଛି ପିଲେ। ବର୍ତ୍ତମାନ କ'ଣ ହେଲା? ଗାନ୍ଧୀଙ୍କ ସତ୍ୟାଗ୍ରହ ନୀତି ସଫଳ ହେଲା। 1906 ସେପ୍ଟେମ୍ବର 11ରେ ଜୋହାନ୍ସବର୍ଗ ଏମ୍ପାୟାର, ଦେଖ ପିଲେ, ଦକ୍ଷିଣ ଆଫ୍ରିକା ଜୋହାନ୍ସବର୍ଗରେ କାରାଗାରରେ ବନ୍ଦୀ ହୋଇକି ରହିଛନ୍ତି ଗାନ୍ଧୀଜୀ।
ତାପରେ କ'ଣ ହେଲା ପିଲେ, ଦେଶାନ୍ତର ଗମନ ନିଷେଧ ଆଇନ ପ୍ରଣୟନ କଲେ। ଯାହାଦ୍ୱାରା କ'ଣ ହେଲା, ଭାରତୀୟମାନେ ଗୋଟେ ରାଜ୍ୟରୁ ଅନ୍ୟ ଗୋଟେ ରାଜ୍ୟକୁ ଯାଇପାରିବେ ନାହିଁ, ଗମନ କରିପାରିବେ ନାହିଁ। ଦେଶାନ୍ତର ଗମନ ନିଷେଧ ଆଇନ 1908ରେ ହେଲା ପିଲେ। 1906ରେ ହେଇଥିଲା, 1906 ସେପ୍ଟେମ୍ବରରେ ହେଇଥିଲା। ଆନ୍ଦୋଳନ କରିଥିଲେ ଗାନ୍ଧିଜୀ ପ୍ରଥମ ଥର ସତ୍ୟାଗ୍ରହ, ସେଥିରେ ସତ୍ୟାଗ୍ରହ ଦ୍ୱାରା ସେ ଆନ୍ଦୋଳନ କରିଥିଲେ। 1908ରେ କ'ଣ ହେଲା ନା ଦେଶାନ୍ତର ଗମନ ନିୟମ ପ୍ରଣୟନ ହେଲା। ଯାହାଦ୍ୱାରା କ'ଣ ହେଲା, କେହି ବି ଯାଇପାରିବ ନାହିଁ, ସରକାରଙ୍କ ବିନା ପରମିସନରେ ତୁମେ ଗୋଟେ ରାଜ୍ୟରୁ ଅନ୍ୟ ଗୋଟେ ରାଜ୍ୟ ଯାଇପାରିବ ନାହିଁ। ଅଗଷ୍ଟରେ 1908ରେ ଅନେକ ଭାରତୀୟ 1908 ଅଗଷ୍ଟରେ ପିଲେ ବୁଝାପଡ଼ୁଛି। 1908 ଅଗଷ୍ଟରେ ଭାରତୀୟମାନେ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କଲେ ଏବଂ ଗିରଫ ହେଲେ। ଟ୍ରାନ୍ସଭାଲ ଯାଇକି ଗିରଫ ହେଲେ। କେଉଁଠୁ? ନାଟାଲ ଯାଇକି, ନାଟାଲରୁ। ସେଇ ବର୍ଷ ଅକ୍ଟୋବର ମାନେ 1908 ଅକ୍ଟୋବର ଅଗଷ୍ଟରେ ହେଲେ ପିଲେ ସମସ୍ତେ ଗଲେ। ଗାନ୍ଧିଜୀଙ୍କୁ ମଧ୍ୟ ବନ୍ଦୀ କରାହେଲା। ଗାନ୍ଧିଜୀ ଆଉଥରେ କ'ଣ କରାହେଲା, ଜୋହାନ୍ସବର୍ଗରେ ବନ୍ଦୀ କରାଯାଇଥିଲା, ବର୍ତ୍ତମାନ ଆଉଥରେ ବନ୍ଦୀ କରାହେଲା। ଆନ୍ଦୋଳନ ପ୍ରଶମିତ ହେବା ପରିବର୍ତ୍ତେ ଅଧିକ ଶକ୍ତିଶାଳୀ ହେଲା। ସେ କହିଲେ ଗାନ୍ଧିଜୀଙ୍କୁ ବନ୍ଦ ଯଦି ଆମେ ବନ୍ଦୀ କରିଦିଆ ତାହେଲେ ଆନ୍ଦୋଳନ ପ୍ରଶମିତ ହେବ, କିନ୍ତୁ ତାହା ହେଲା ନାହିଁ। ତାହା ବ୍ୟତୀତ କ'ଣ ହେଲା, ଅଧିକ ଶକ୍ତିଶାଳୀ ହେଲା। 1913 ମାର୍ଚ୍ଚ 14ରେ ଦକ୍ଷିଣ ଆଫ୍ରିକା ଉଚ୍ଚତମ ନ୍ୟାୟାଳୟ ଏକ ନିଷ୍ପତ୍ତି କ୍ରମେ ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ହୋଇନଥିବା ଓ ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କ ବିବାହର ସ୍ୱୀକୃତି ପ୍ରତ୍ୟାହାର କରାଗଲା। ଆଉଥରେ କ'ଣ ହେଲା, 1913 ମାର୍ଚ୍ଚ 14ରେ ଦକ୍ଷିଣ ଆଫ୍ରିକାର ହାଇକୋର୍ଟ, ଉଚ୍ଚତମ ନ୍ୟାୟାଳୟ, ଉଚ୍ଚତମ ମାନେ ସୁପ୍ରିମକୋର୍ଟ ହେଲେ, ସୁପ୍ରିମକୋର୍ଟ କ'ଣ କଲେ, ଏକ ନିଷ୍ପତ୍ତି ନେଲେ। କ'ଣ ନା, ଯେଉଁମାନେ ଖ୍ରୀଷ୍ଟିଆନ ନିୟମ ଅନୁଯାୟୀ ବାହା ହେଇନାହାନ୍ତି ଓ ପଞ୍ଜୀକରଣ ହେଇନାହାନ୍ତି, ସେମାନଙ୍କର ବିବାହ ସ୍ୱୀକୃତି ପ୍ରତ୍ୟାହାର କରା। ତୁମେ ବିବାହ ହେଲେ ବି ସେଇଟାକୁ ନିୟମ ଅନୁଯାୟୀ ନିଆଯିବ ନାହିଁ। ଏହା ବିରୋଧରେ କ'ଣ କଲେ, ଗାନ୍ଧିଜୀ ପୁଣି ଆନ୍ଦୋଳନ କଲେ। ବୁଝାପଡ଼ୁଛି ପିଲେ। ଏହା ଗାନ୍ଧିଜୀଙ୍କର ଶେଷ ଆନ୍ଦୋଳନ ଥିଲା। ଦକ୍ଷିଣ ଆଫ୍ରିକାରେ ଶେଷ ଆନ୍ଦୋଳନ ଥିଲା 1913 ମସିହାରେ। ଗାନ୍ଧିଜୀଙ୍କ ନୂତନ ସଂଗ୍ରାମ ନିକଟରେ ଇଂରେଜ ସରକାର ହାର ମାନିଲେ ଏବଂ କେତେକ ଅପମାନଜନକ ଆଇନ ପ୍ରତ୍ୟାହାର କଲେ। ଲାଟୁ ପ୍ରତ୍ୟାହାର କରିଥିଲେ, ନାଇଁ ଆଉ ଆମେ ପାରିବାନି ବୋଲି ସେ ପ୍ରତ୍ୟାହାର କଲେ। ସେହି ସମୟରେ ଦକ୍ଷିଣ ଆଫ୍ରିକାର ଶାସନ ମୁଖ୍ୟ ଥିଲେ ଜେନେରାଲ ସ୍ମଟ୍ସ। କିଏ ଥିଲେ ପିଲେ? ଜେନେରାଲ ସ୍ମଟ୍ସ। ବୁଝା ପଡ଼ିଲା ପିଲେ? ଆଜି ପାଇଁ ଏତିକି। ଆଜି ଦେଖିବା ପିଲେ, ଦେଖ ଦକ୍ଷିଣ ଆଫ୍ରିକା ଭାରତୀୟମାନେ ଶ୍ୱେତାଙ୍ଗମାନଙ୍କ ଦ୍ୱାରା କିପରି ଅତ୍ୟାଚାରିତ ହେଉଥିଲେ। ମୁଁ କହିଥିଲି ପିଲେ, ଶ୍ୱେତାଙ୍ଗମାନଙ୍କୁ, ଦକ୍ଷିଣ ଭାରତୀୟମାନଙ୍କୁ ଭୋଟ ଦେବାର ଅଧିକାର ନଥିଲା, ମତଦାନ ସାବ୍ୟସ୍ତ କରିବା ଅଧିକାର ନଥିଲା। ସେମାନେ ନିଜର ନାମକୁ ପଞ୍ଜୀକୃତ କରୁଥିଲେ, କିନ୍ତୁ ଭୋଟ ପାଇଁ ସେ କର ଦେଉଥିଲେ, କିନ୍ତୁ ଭୋଟ ଦେବାର ଅଧିକାର ନଥିଲା। ସେମାନଙ୍କ ଘର ଜନାକୀର୍ଣ୍ଣ ଓ ଅସ୍ୱାସ୍ଥ୍ୟକର ପରିବେଶରେ ହୋଇଥିଲା। ରାତ୍ର 9ଟା ସମୟ ପରେ ସେମାନେ ବାହାରକୁ ବାହାରି ପାରୁନଥିଲେ କିମ୍ବା ସାଧାରଣ ଜନତାଙ୍କ ନିମନ୍ତେ ଉଦ୍ଦିଷ୍ଟ ରାସ୍ତାରେ ସେମାନେ ଚାଲବୁଲ କରିପାରୁନଥିଲେ। ବୁଝାପଡ଼ୁଛି? ତତ୍ସହିତ ଭାରତୀୟମାନେ ରେଳଗାଡ଼ିରେ ପ୍ରଥମ ଶ୍ରେଣୀ କିମ୍ବା ଦ୍ୱିତୀୟ ଶ୍ରେଣୀ ବଗିରେ ବସି ଯାତ୍ରା କରିପାରୁନଥିଲେ। ଏହା ଥିଲା ପିଲେ କ'ଣ, ଭାରତୀୟମାନେ ଶ୍ୱେତାଙ୍ଗମାନେ କିପରି ଅତ୍ୟାଚାରିତ ହେଉଥିଲେ। ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା କେଉଁ ସ୍ଥାନକୁ ଯାଇଥିଲେ? ନା, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା ନାଟାଲ ସହରକୁ ଯାଇଥିଲେ। କ'ଣ ପାଇଁ ଯାଇଥିଲେ? ଲଢ଼ିବା ପାଇଁ, କେସ୍ ଲଢ଼ିବା ପାଇଁ ଯାଇଥିଲେ। ବୁଝାପଡ଼ୁଛି ପିଲେ? ଯାହାର କେସ୍ ଲଢ଼ିବାକୁ ସେ ଯାଇଥିଲେ, ତାଙ୍କ ନାଁ କ'ଣ ପିଲେ? ତାଙ୍କ ନାଁ ହେଉଛି ଦାଦା ଅବଦୁଲ୍ଲା। ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା ଭାରତୀୟମାନଙ୍କୁ ଇଂରେଜମାନଙ୍କ ଅତ୍ୟାଚାର ବିରୁଦ୍ଧରେ ସଚେତନ କରିବା ପାଇଁ କ'ଣ କରିଥିଲେ? ନା, ଗାନ୍ଧିଜୀ କ'ଣ କରିଥିଲେ? ଇଂରେଜମାନଙ୍କ ଅତ୍ୟାଚାର ବିରୁଦ୍ଧରେ ଲଢ଼ିବା ପାଇଁ ସେ ଗୋଟିଏ ସଂଗଠନ ଗଠନ କରିଥିଲେ, ଯାହାର ନାମ ଦିଆଯାଇଥିଲା ନାଟାଲ ଭାରତୀୟ କଂଗ୍ରେସ ବା ନାଟାଲ ଇଣ୍ଡିଆନ କଂଗ୍ରେସ। ଭାରତୀୟମାନଙ୍କ ମନରେ ରାଜନୈତିକ ଉଦ୍ଦେଶ୍ୟ ଜାଗ୍ରତ କରିବା ପାଇଁ ସେ କ'ଣ କରିଥିଲେ? ନା, ନାଟାଲ ଭାରତୀୟ କଂଗ୍ରେସ କରିଥିଲେ। ତା ସହିତ ଅତ୍ୟାଚାରର କିପରି ଅତ୍ୟାଚାର ହେଉଛି ତାହା ବିଷୟରେ ଜଣାଇବା ପାଇଁ ସେ କ'ଣ କରିଥିଲେ ପିଲେ? ନା,
ଇଣ୍ଡିଆନ୍ ଓପିନିଅନ୍ ବୋଲି ଗୋଟେ ପତ୍ରିକା ସମ୍ପାଦନ କରିଥିଲେ। ଗାନ୍ଧିଜୀ କେଉଁ ଆନ୍ଦୋଳନ ପ୍ରଥମ ଥର ପାଇଁ ସତ୍ୟାଗ୍ରହ ପ୍ରୟୋଗ କରିଥିଲେ ପିଲେ? ବୁଝାପଡ଼ୁଛି? ଏଗୁଡ଼ା ତୁମେ ପଢ଼ିବ ପିଲେ, ବୁଝାପଡ଼ୁଛି? ଗାନ୍ଧିଜୀ କେଉଁ ଆନ୍ଦୋଳନ ପ୍ରଥମ ସତ୍ୟାଗ୍ରହ କେଉଁଠି କରିଥିଲେ ମନେ ରଖିବ ପିଲେ? 1906ରେ କରିଥିଲେ ତୁମକୁ କହିଥିଲି। ବୁଝାପଡ଼ୁଛି? ଏଗୁଡ଼ା ସବୁ 1 ମାର୍କିଆ ପିଲେ, ଏଗୁଡ଼ାକ ଭଲସେ ପଢ଼ିବ। ବୁଝାପଡ଼ୁଛି? ଆଜି ପାଇଁ ଏତିକି ପିଲେ, ଧନ୍ୟବାଦ।